नमस्कार, बिग ब्रेकिंग न्यूज को स्वागत करुछ। लक्ष्मी नारायण आसपा संपूर्ण खबर को बुलेटिन आरंभ करिबा। वर्तमान राज्यर कोरोना स्थिति संपर्कित खबर रो पूर्णी बढ़िला। राज्य रे कोरोना संक्रमितों संख्या दिनक राज्य रे आज 8,839 से कोरोना आक्रांत चिन्हट होती। संगरोधर आसी 4,948 और स्थानीय अंचल 3,891 आक्रांत चिन्हट होती। सेपरी 42 जनक जीवन नहीं महामारी। यह सहित राज्य में मोट आक्रांत संख्या 7,90,970 को वृद्धि पाई। एजाए सुस्थ है 7,02,621। चिकित्साधीन अच्छा 85,423। यदि 24 घंटा भितर बाहर पॉजिटिव मामलार जिलावारी देखा तेल खोर्धा जिले सर्वाधिक 1,235 जन कोरोना आक्रांत चिन्हट होता बेले कटकु 769, मयूरभंज 583, ढेंकानाल 510 आक्रांत चिन्हट होती। जाजपुर 493, भद्रक 419, अनुगुल 414, बालेश्वर 395, पुरी 438, सुंदरगढ़ 338, जगत सिंहपुर 317, केन्द्रापड़ 302, नयागढ़ 246, रायगढ़ 216, गंजाम 196, संबलपुर 194, बरगढ़ 193, केन्दुझर 188, बौद्ध 179, कलाहांडी 145, नवरंगपुर 129, झारसुगुड़ 121, सुवर्णपुर 118, कोरापुट 99, बलांगीर 99, मलकानगिरी 85, देवगढ़ 84, नुआपड़ 34 संक्रमित चिन्हट होती। संपर्क में विस्तृत सूचना जानवाप आम सहित अच्छा दीपक सामल, आम प्रतिनिधि। दीपक, बर्तमान देखो टी आश्वस्ति आणुला कोरोना मामला टी कमी पुणी थे चिंता बढ़ाई मामला बढ़ी आ सब बड़ कथा है 42 जन प्राण हर कोरोन निहाती भाव कह गतकर्ड जहाँ था तापेक्षा आज सामान्य वृद्धि पाई मृत्युहार वृद्धि पाई तो कौटि ना कौटि अनेक कि कारण साजुच्छी कहीं गत काली कहला संक्रमण हार कमुच जदिव मृत्युहार बढ़ी आज पुणि थे संक्रमण हार वृद्धि पाई मृत्युहार वृद्धि पाई तेनालीरु तृतीय पर्याय लॉकडाउन चली सत्वे भी पूर्व अपेक्षा हुए तो राज्य में संक्रमण हार कमी तथापि मृत्यु संख्या कमार ना धरने तेणु आखि आगे रखी तृतीय पर्याय लॉकडाउन को अधिक कड़ाकड़ी कर विशेषकर आम कह आप देखिथे जहाँ आप दर्शक मानक कहते सबुठ खोर्धा ही चिंताजनक कारण कहीं खोर्धा ही प्रतिदिन हजार उपर रोच संक्रमण संख्या तेणु विशेषकर खोर्धा जिले में किभली संक्रमण हार कम विशेषकर गुरुत्व दी जेहतु तृतीय पर्याय लॉकडाउन चली एथिपाई सबुठी नियम को कड़ाकड़ी कराई विशेषकर तृतीय पर्याय को एथ फोकस दिखाई हूँ तो तृतीय पर्याय लॉकडाउन अधिक कठोर करागले कि नियम को अधिक कड़ाकड़ी कले हुए तो सामान्य संक्रमण ह्रास पाव तेणु आखि आगे रखी अधिक रु अधिक कड़ाकड़ी नियम कराई सत्वे भी किसी अमान्य अच्छा जो अमान्यों पर टेनसन बढ़ुच्छी विशेषकर आप देखिए क्वारंटाइन अपेक्षा जो अच्छा बाहर जो अच्छा लोकल कंटाक्ट समानकर संख्या अधिक वृद्धि पाँची तेणु विशेषकर जो मानकर वृद्धि पाँच जो मानकर कौन लक्षण अच्छी सरकार बारंबार कहुची संगरोध रहा कितु किसी अमान्य जो अमान्यों टेनसन बढ़ुच्छ तो निहत भाव में यह क्षेत्र जो संक्रमण संख्या वृद्धि पाँची तो कौटिना कौटि अनेक किसी प्रश्न आसू तेणु यह क्षेत्र में सरकार हूं तृतीय पर्याय लॉकडाउन को आहरी कड़ाकड़ी करने निष्पत्ति नहीं पारती कहीं आम भुवनेश्वर चित्र कह भुवनेश्वर कड़ाकड़ी को कठोर कर विशेषकर सबु छक पुलिस तो चेकिंग करुच्ची कितु जो मैंने पदा को बाहर जो मैंने अमान्य रास्त घाट में बुलूं सामने पुलिस आक्शन नौ अंपटे जब कह पूरा राज्य कथा कह तो कौटना कौटि मृत्यु संख्या वृद्धि पाई तेणु मृत्यु संख्या किभ ह्रास करा सहित आग को आउ कौन सब नियम कर लोक मैंने किभ सचेतन हे कोविड नियम को मानवे विशेषकर गुरुत्व दिज दीपक बर्तमान जी कह संक्रमण 10,000 तौक रोचे कि मृत्यु संख्या प्रतिदिन नुआ नुआ रेकर्ड कर गत 40 जन प्राण हर आज 42 जन कोरोना आक्रांत जीवन हारी बर्तमान सब चिंताजनक विषय कहीपर धन्यवाद दीपक अधिक सूचना दीपक सामल से सूचना दूसरे ट्विन सिटी विशेषकर कटक भुवनेश्वर से संक्रमण कमार ना ने जिते 8,000 प्लस पजिट बाहरी 24 घंटा भितर से केवल खोर्धा जिलूर ही बाहरी 1,235 जन कोरोना आक्रांत गंजाम जिले में गत 19 तारीख रु आरंभ हो घर को घर बुली लोकों स्वास्थ्य जांच स्वास्थ्य जांच प्रक्रिया सामिल होती आशा अंगनवाड़ी एवं एएनएम दीदी
ଘର ଘର ବୁଲି ଲୋକଙ୍କର ଅକ୍ସିଜେନ୍ ସ୍ତର ଯାଞ୍ଚ କରାଯାଉଛି। ଯେଉଁମାନଙ୍କର ଅକ୍ସିଜେନ୍ ଲେବୁଲ କମ୍ ରହୁଛି ସେମାନଙ୍କୁ ଡାକ୍ତରଙ୍କ ପରାମର୍ଶ ନେବାକୁ କୁହାଯାଉଛି। ଏକ ସ୍ୱତନ୍ତ୍ର ଟିମ୍ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖୁଛନ୍ତି। ଗାଁରେ କରୋନା ସଚେତନତା ଉପରେ ଗୁରୁତ୍ୱ ଦିଆଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ। କୈଳାସ, ଦେଖନ୍ତୁ ବର୍ତ୍ତମାନ ବ୍ରହ୍ମପୁରରେ ଆମେ ଯଦି ଦେଖିବା ତାହେଲେ ସ୍କ୍ରିନିଂକୁ ଗୁରୁତ୍ୱ ଦିଆଯାଉଛି। ପ୍ରଥମ ଲହରରେ ସେହି ଗୁରୁତ୍ୱ ଦିଆଯାଉଥିଲା, ଦ୍ୱିତୀୟ ଲହରରେ ମଧ୍ୟ ସ୍କ୍ରିନିଂକୁ ଗୁରୁତ୍ୱ ଦିଆଯାଉଛି। ବର୍ତ୍ତମାନ କ'ଣ ପ୍ରତିକ୍ରିୟା ରହୁଛି ବ୍ରହ୍ମପୁରବାସୀଙ୍କର? ଦେଖୁ ନିହାତି ଏବେ ଲକ୍ଷ୍ମୀ ନାରାୟଣ, ଯଦି କହିବା ଯେହେତୁ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଯେହେତୁ କରୋନାର ସଂକ୍ରମଣ ଧୀରେ ଧୀରେ କମୁଛି ଏବଂ ବର୍ତ୍ତମାନ ଗୁରୁତ୍ୱ ଦିଆହେଉଛି କିଭଳି ଭାବେ ଲୋକମାନଙ୍କ ମଧ୍ୟରେ ସଚେତନତା ବୃଦ୍ଧି କରାଯିବ ଏବଂ ଏହା ସହିତ ଅକ୍ସିଜେନ୍ ଯାଞ୍ଚକୁ ସମ୍ପୂର୍ଣ୍ଣ ରୂପେ ମଜବୁତ କରାଯାଉଛି। ଘର ଘର ବୁଲି ଲୋକମାନେ ଯେଉଁ ରହିଛନ୍ତି, ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ଏଏନ୍ଏମ୍ ଦିଦି, ଏ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଘର ଘର ବୁଲି ଲୋକମାନେ ଅକ୍ସିଜେନ୍ ମଧ୍ୟ ଯାଞ୍ଚ କରୁଛି। ଆମେ ବର୍ତ୍ତମାନ ଅଛୁ ମନସୁରକଟ ଯାହାକି ରଙ୍ଗେଲୁଣ୍ଡା ବ୍ଲକର ଗାଁରେ ଏକ ଅଛୁ ଏବଂ ଏଠାରେ ମଧ୍ୟ ନିଜେ ଭିଡ଼ିଓ ମଧ୍ୟ ଆସୁଛନ୍ତି ଏବଂ ଏହାର ତଦାରଖ କରୁଛୁ। ଆମେ ସିଧାସଳଖ ଭାବେ ଭିଡ଼ିଓକୁ ପଚାରି ବୁଝିବା ସାର୍ କ'ଣ କହିବେ ବର୍ତ୍ତମାନ ଗ୍ରାମାଞ୍ଚଳରେ ଲୋକମାନେ କେତେବେଳେ କିଭଳି ସଚେତନ ହେବେ, କେତେ ଅଛନ୍ତି, ଆଉ କ'ଣ ପ୍ରଶାସନ ପକ୍ଷ ପଦକ୍ଷେପ? ନିଶ୍ଚିନ୍ତ ଭାବରେ ଆମେ ଆମର ଯେଉଁ ଅଙ୍ଗନବାଡ଼ି ସେଣ୍ଟର ୱାଇଜ୍ ଆମେ ଗ୍ରୁପ୍ ତିଆରି କରୁଛୁ। ପ୍ରତ୍ୟେକ ସେଣ୍ଟରରେ ଆମର ଗୋଟେ ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ହେଲ୍ପର ପ୍ଲସ୍ ଗୋଟେ SHGର ଗୋଟେ ଭାଇବ୍ରାଣ୍ଟ ମେମ୍ବର, ତାଙ୍କୁ ନେଇ ଆମେ ଗୋଟେ ଟିମ୍ ତିଆରି କରୁଛୁ। ସେ ଟିମ୍ର କାମ ହେଲା ପ୍ରତ୍ୟେକ ଘର ଘର ବୁଲି ସଚେତନ କରାଇବେ, ତତ୍ସହିତ ସେମାନଙ୍କର ଅକ୍ସିଜେନ୍ ଯାଞ୍ଚ, ଯେଉଁଟା SPO2 କାହାର ଯଦି କିଛି ଇସ୍ୟୁଜ୍ ଥିବ ତାଙ୍କର ଆମେ ଘର ଘର ବୁଲି ଯାଞ୍ଚ କଲାପରେ ଯଦି କିଛି ଡିଫରେନ୍ସେସ୍ ଆସୁଛି ବା SPO2ଟା ଡାଉନ୍ ହେଉଛି ଆମେ ଇମିଡ଼ିଏଟଲି ତାଙ୍କୁ ସିଫ୍ଟ କରୁଛୁ ଆମର ଯେଉଁ ହସ୍ପିଟାଲକୁ। ତ ତା ସହିତ ଆମେ ଆୱାରନେସ୍ କ୍ୟାମ୍ପ, ଯେଉଁ NRG ସାଇଟ୍ ଅଛି, କାରଣ ସମସ୍ତେ ବାହାରେ ବୁଲୁନାହାନ୍ତି, କେବଳ NRG ଲେବରର୍ମାନେ ଯାଇକି ସାଇଟ୍ରେ କାମ କରୁଛନ୍ତି, ସେମାନଙ୍କ ସହିତ ବି ଆମେ ଆଲୋଚନା କରୁଛୁ। ସମସ୍ତେ ଯେମିତି ମାସ୍କ ପିନ୍ଧିବେ, ବାରମ୍ବାର ହାତ ଧୋଇବେ, ପ୍ଲସ୍ ସାମାଜିକ ଦୂରତା ଯେମିତି ମେଣ୍ଟେନ୍ କରିବେ, ଯେଉଁ ଏଇ ତିନିଟା ଔଷଧ ଅଛି ଯେଉଁ କରୋନା ପାଇଁ, ସେମାନେ ଯେମିତି ସେ କାମକୁ ଭଲ ଭାବରେ କରିବେ ତାଙ୍କୁ ଆମେ ସଚେତନ କରାଉଛୁ। ଆଉ ଆମର ପଞ୍ଚାୟତ ଲେବୁଲ ଟିମ୍, GP ବ୍ଲକ ଲେବୁଲ ଟିମ୍ ସମସ୍ତେ ସଜାଗ ଅଛନ୍ତି। ଏବେ ଆମର ଡିକ୍ଲାଇନିଂ ଟ୍ରେଣ୍ଡରେ ଅଛି, ଯେଉଁ ପଜିଟିଭ ପେସେଣ୍ଟ ପର୍ ଡେ ଯେଉଁ 10-15 ଆସୁଥିଲେ ଏବେ 2-3-4 ଆସୁଛି। ଆମେ ଆଶା କରୁଛୁ ଧୀରେ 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 କଣ୍ଟ୍ରୋଲ ହେଇଯିବ। ଦିଦି କ'ଣ କହିବେ, ଆପଣଙ୍କ କାର୍ଯ୍ୟ କ'ଣ ରହୁଛି, ଆପଣ ଅକ୍ସିଜେନ୍ ଯାଞ୍ଚ କରୁଛନ୍ତି, ଲୋକ କେତେ ସମର୍ଥନ କରୁଛନ୍ତି, ଆଉ ଗାଁରେ କେମିତି ଅଛି ଅବସ୍ଥା? ବର୍ତ୍ତମାନ ଗାଁର ଅବସ୍ଥା ଏବେ ଟିକେ ବହୁତ ଭଲ ଅଛି, କିନ୍ତୁ ଆମେ ଘର ପରିଦର୍ଶନ କଲାବେଳେ ଘର ଲୋକକୁ ବୋଝା କରୁଛୁ, ସେମାନଙ୍କୁ କହୁଛୁ ଦୂରନ୍ତ ମେଣ୍ଟେନ୍ସ ରହିବେ, ସାନିଟାଇଜର ୟୁଜ୍ କରିବେ, କଡ଼କ ବୋଲେ ମାସ୍କ ପିନ୍ଧିବେ, ତାପରେ ଆମେ ଅକ୍ସିଜେନ୍ ଟେଷ୍ଟ କରୁଛୁ, ଅକ୍ସିଜେନ୍ ଲେବଲ୍ ଯଦି କମିଲା ସେମାନଙ୍କୁ ବୁଝେଇ କହୁଛୁ ଅକ୍ସିଜେନ୍ ଲେବଲ୍ କମିଛି, ଟିକେ ଜାଗ୍ରତ ରହିବେ। ଦିଦି ଆପଣ କ'ଣ କାର୍ଯ୍ୟ ରହୁଛୁ ଅଙ୍ଗନବାଡ଼ି ଦିଦି ହିସାବରେ? ସାର୍ ଆମେ ଡୋର୍ ଟୁ ଡୋର୍ ବୁଲିକି ସର୍ଭେ କରୁଛୁ, ସବୁ ମାଆମାନଙ୍କୁ ହାତ ଧୋଇବା ପାଇଁ ବାରମ୍ବାର ଇଏ କରୁଛୁ, ଆଉ ସନ୍ଧ୍ୟା ସକାଳେ 2 ଟାଇମ୍ ଗରମ ପାଣି ଟିକେ ଟିକେ ପିଇବା ପାଇଁ କହୁଛୁ, ଆଉ ସାବୁନରେ ହାତ ଧୋଇକି ସାନିଟାଇଜର ବ୍ୟବହାର କରିବା ପାଇଁ କହୁଛୁ। ବାହାରେ ଗଲେ ମାସ୍କ ପିନ୍ଧିବେ, ଆଉ ଘରକୁ ଆସିଲା ପରେ ହାତ ଗୋଡ଼ ଧୋଇକି ମୁହଁ ଧୋଇକି ଆଉ ଘରେ ଯେମିତି। ଆଜ୍ଞା, ପୂର୍ବରୁ ବର୍ତ୍ତମାନ ଗ୍ରାମାଞ୍ଚଳରେ ଲୋକମାନେ କେତେ ସଚେତନ ଅଛନ୍ତି କ'ଣ କହିବେ? ନିଶ୍ଚିତ ଭାବେ ପର୍ଯ୍ୟାୟକ୍ରମେ ବିଭିନ୍ନ କାର୍ଯ୍ୟକ୍ରମ ସଚେତନତା କାର୍ଯ୍ୟକ୍ରମ ପଞ୍ଚାୟତ ଦ୍ୱାରା ଜାରି ରହିଛି। ଆମର ଗୋଷ୍ଠୀ ଅଧିକାରୀଙ୍କ ଦ୍ୱାରା ଯେଉଁ ନିର୍ଦ୍ଦେଶ ଆସୁଛି ସମୟାନୁକ୍ରମେ ତାକୁ ଆମେ ଠିକ୍ସେ ମାନୁଛୁ, ଆଉ ଯେଉଁ ଜିଲ୍ଲା ପ୍ରଶାସନର 5G ମିଶନ କାର୍ଯ୍ୟକ୍ରମ ଚାଲିଛି ସେ କ୍ରମରେ ଆମର ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ସରପଞ୍ଚ, ନିଜେ, ସମିତି ସଭ୍ୟ ଏସବୁ କାର୍ଯ୍ୟକ୍ରମରେ ସାମିଲ ରହୁଛନ୍ତି। କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ସେମାନଙ୍କର ତତ୍ପରତା ରହିଛି। ଏବେ ଶୁଣୁଥିଲେ ଲକ୍ଷ୍ମୀ ନାରାୟଣ, ଆମେ ଯେଭଳି ଭାବେ କଥା ହଉଥିଲୁ ବିଡ଼ିଓ ଠାରୁ ଆରମ୍ଭ କରି ଯେଉଁ ତଳସ୍ତରୀୟ କର୍ମଚାରୀ ରହିଛନ୍ତି ସେମାନେ ମଧ୍ୟ ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଲାଗି ପଡ଼ିଛନ୍ତି କିଭଳି ଭାବେ ନିଜ ଗାଁକୁ କରୋନା ମୁକ୍ତ। ନିଶ୍ଚିତ ଭାବରେ କୈଳାସ, ନିଜ ଗାଁକୁ କରୋନା ମୁକ୍ତ କରିବା ଏବଂ ଲୋକଙ୍କୁ ଏଭଳି ସଚେତନ କରିବା ଏବଂ ସ୍କ୍ରିନିଂ କରିବା ଆ ଉପରେ ଗୁରୁତ୍ୱ ଦିଆଯାଉଛି ଗଞ୍ଜାମରେ। ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ। ଆଜି ଶ୍ରୀକ୍ଷେତ୍ର ଭଉଁରୀ ରଥଖଳାରେ ହେବ ନାହାକା ଅଖ ଚକ ନୀତି। ଏଥିପାଇଁ ତିନି ରଥର 3 ନାହାକା ଅଖ ଏବଂ 6 ଚକକୁ ପ୍ରସ୍ତୁତ କରାଯାଇଛି। ସକାଳ ଧୂପ ସରିବା ପରେ ଶ୍ରୀମନ୍ଦିରରୁ 3 ବାଡ଼ରୁ 3 ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ରଥଖଳାକୁ ବିଜେ କରିବା ପରେ ହେବ ଚକ ଡେରା ନୀତି। ପ୍ରଥମେ ତାଳଧ୍ୱଜ, ତାପରେ ନନ୍ଦିଘୋଷ ଏବଂ ଶେଷରେ ଦର୍ପଦଳନ ରଥର ଅଖ ଚକ ସଂଯୋଗ କରାଯିବ। ଭଉଁରୀରେ ମୁତୟନ ହେବେ 6 ପ୍ଲାଟୁନ୍ ଫୋର୍ସ। ଏଥିସହିତ ଆସନ୍ତା 24 ତାରିଖ ଦେବସ୍ନାନ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ପୋଲିସ ପ୍ରଶାସନ। ସ୍ନାନ ପୂର୍ଣ୍ଣିମାକୁ ନେଇ SOP ଆସିବା ପରେ ଚୂଡ଼ାନ୍ତ ସୁରକ୍ଷା ବ୍ୟବସ୍ଥା କରାଯିବ ବୋଲି SP କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଦେଖନ୍ତୁ ବର୍ତ୍ତମାନ କୋଭିଡ କଟକଣା ଭିତରେ ସବୁ ପ୍ରକାର ନୀତିକାନ୍ତି ଚାଲିଛି, ବର୍ତ୍ତମାନ ଆଜିର ନୀତିକାନ୍ତି କ'ଣ ରହିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯଦି କହିବା ଆଜି ଏକ ପ୍ରମୁଖ ପର୍ବ, କାରଣ ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା, ଚନ୍ଦନ ଯାତ୍ରା ଶେଷ ଦିନ, କିନ୍ତୁ ଏପଟେ ରଥ ଖୋଳା ବେଶ ଚଳଚଞ୍ଚଳ ହୋଇପଡ଼ିଛି। ଆପଣ ଦେଖୁଥିବେ କି ଯେହେତୁ ଆଜି ତିନି ରଥର ନାହାକା ଚକ ଅଖ ଡେରା ନୀତି ରହିଛି, ଯଥା ସଂଯୋଗ ନୀତି ରହିଛି, ଯେତେବେଳେ ଶ୍ରୀମନ୍ଦିର ଭିତରେ ସକାଳ ଧୂପ ସରିବ ତାପରେ ପରେ ଆଜ୍ଞାମାଳା ବିଜେ କରିବ ରଥଖୋଳାକୁ। ତିନି ବାଡ଼ର ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳା ଆଣି ରଥଖୋଳାରେ ପହଞ୍ଚିବା ପରେ ଏଇଠି ଯାହା ବିଧିବିଧାନ ଅଛି, ପ୍ରଥମେ ତାଳଧ୍ୱଜ ରଥର ଚକ ଅଖ ଡେରା ହେବ, ତାପରେ ନନ୍ଦିଘୋଷ ରଥର ଚକ ଅଖ ଡେରା ହେବ, ଶେଷରେ ଦ୍ରପଦଳ ରଥର ଚକ ଅଖ ଡେରା ହେବ। ତେଣୁ ଏହା ଏକ ଅନନ୍ୟ ବିଧି ରହିଛି ଏବଂ ଏ ବିଧି ସମ୍ପର୍କରେ ଜାଣିବା ଆମ ସହିତ ବରିଷ୍ଠ ସେବାୟତ ଡକ୍ଟର ଶରତ ମହାତି ମଧ୍ୟ ଅଛନ୍ତି। ଯଦି କହିବା ଇଏ ଏକ ନିଆରା ପରମ୍ପରା ଏବଂ ଆଜି ଏକ ପ୍ରମୁଖ ଦିନ ହେଉଛି ଚନ୍ଦନ ଯାତ୍ରାର ମଧ୍ୟ ବାହାର ଚନ୍ଦନ ମଧ୍ୟ ଶେଷ ଦିନ ବୋଲି। ଦେଖନ୍ତୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଇଏ ଅତ୍ୟନ୍ତ ପ୍ରାଚୀନ ପରମ୍ପରା, କାହିଁକି ଅନାଦିକାଳରୁ ଏ କାର୍ଯ୍ୟ ଏଠି ଘଟି ଆସୁଛି। ତେଣୁ ଆଜିର ଯେଉଁ ଦିନ ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ରଥ କାର୍ଯ୍ୟ ଅନୁକୂଳ ହୋଇଥିଲା, ଆଜି ହେଉଛି ଅନ୍ତିମ ଦିବସ ଚନ୍ଦନ ଯାତ୍ରାର, ଯେଉଁଟାକି ଭଉଁରୀ ଯାତ୍ରା ବୋଲି କୁହାଯାଏ। ଏ ଭଉଁରୀ ଦିନରେ ମହାପ୍ରଭୁଙ୍କର ରଥର ଚକ ସହିତ ଅଖ ଡେରା ହୋଇକରି ଅନୁକୂଳ ହେବ, ଆଜ୍ଞାମାଳା ଆସିବ ଶ୍ରୀମନ୍ଦିରରୁ। ବର୍ତ୍ତମାନ ଗୋପାଳ ବଲ୍ଲଭ ପୂଜା ବସି ସରିବା ପାଇଁକା ଯାଉଛି ମହାପ୍ରଭୁଙ୍କର, ୟାପରେ ସକାଳ ଧୂପ। ସକାଳ ଧୂପ ଯେତେବେଳେ ସମାପନ ହେବ ସେତେବେଳେ ତିନି ବାଡ଼ର ତିନି ପୂଜାପଣ୍ଡା ସାମନ୍ତ ତିନୋଟି ଆଜ୍ଞାମାଳ ନେଇକରି ଘଣ୍ଟ ଛତା କାହାଳୀ ପଟୁଆରରେ ଆସିବେ। ଅପୂର୍ବ ସେ ଦୃଶ୍ୟ। ସେ ସମୟରେ ଆସିକରି ବର୍ତ୍ତମାନ ମୁଖ୍ୟ ମହାରଣା ଯିଏ ଅଛନ୍ତି ବିଶ୍ୱକର୍ମା ମହାରଣା ଭୋଇ ସେବକ, ସେମାନଙ୍କ ହସ୍ତରେ ଆଣିକରି ସେ ଆଜ୍ଞାମାଳ ଅର୍ପଣ କରାଯିବ ଏବଂ ରଥ ଚକ ଡେରା ହୋଇସାରିଥିବ ସେତେବେଳକୁ ସେଥିରେ ଆଜ୍ଞାମାଳ ରଖା ହେବ ମହାପ୍ରଭୁଙ୍କର। ତେଣୁ ମହାପ୍ରଭୁ ଏଇ ଅଚଳ ରଥକୁ ସଚଳ କରିବା ପାଇଁ ବର୍ତ୍ତମାନ ସେ ନିଜେ ସ୍ୱୟଂ ଆସୁଛନ୍ତି, ତାଙ୍କ ମାଳ ହେଉଛି ଆଜ୍ଞାମାଳ ଏବଂ ସେ ନିଜେ ସ୍ୱୟଂ ବିରାଜମାନ କରୁଛନ୍ତି। ତେଣୁ ଏଡ଼େ ବଡ଼ ରଥ, ଏତେ ବଡ଼ ଚକ, ବର୍ତ୍ତମାନ ବଡ଼ ଠାକୁର ହେଉଛନ୍ତି ବଡ଼ବାହାର ଖାଉଣ୍ଡ, ତାଙ୍କର ପ୍ରଥମେ ଆଜ୍ଞାମାଳ ଆସିକରି ଲାଗିବ, ତାପରେ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଏବଂ ତାପରେ ଦର୍ପଦଳନ ରଥ ସୁଭଦ୍ରାଙ୍କର ଆଜ୍ଞାମାଳ ଲାଗିବ, ଗୀତଗୋବିନ୍ଦ ଖଣ୍ଡୁଆ ସହିତ ଆଜ୍ଞାମାଳ ଯେତେବେଳେ ବିଜେ ହେବ ସେତେବେଳେ ସେ ରଥର ଚକମାନେ ଜୀବନ୍ତ ହୋଇଯିବେ ଏବଂ ସେହି ଅନୁସାରେ କାର୍ଯ୍ୟ ଚାଲିବ। ମହାପ୍ରଭୁଙ୍କର ନନ୍ଦିଘୋଷ ଯେଉଁ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା, ସେ ଘୋଷଯାତ୍ରାର ବର୍ତ୍ତମାନ ଆଜି ଯେଉଁ ଅନୁକୂଳ, ଏଠି ମନୁଷ୍ୟମାନେ ଆମେ ଆଗରୁ କହିଛୁ ମନୁଷ୍ୟମାନେ ଏଠି କିଛି କରନ୍ତି ନାହିଁ, ସବୁ ମହାପ୍ରଭୁଙ୍କର ଅଦୃଶ୍ୟ ହାତ ଦ୍ୱାରା ହେଉଛି। ତେଣୁ ଯେତେବେଳେ ତାଙ୍କର ଆଜ୍ଞାମାଳ ଆସିକରି ବିଜେ ହୋଇଯିବ ଘଣ୍ଟ ଛତା କାହାଳୀ ପଟୁଆରରେ, ସେତେବେଳେ ହିଁ ରଥ ଚକ ସମସ୍ତେ ଜୀବନ୍ତ ହେବେ ଏବଂ ପରସ୍ପର ସେମାନେ ନିଜେ ନିଜେ ବର୍ତ୍ତମାନ ମହାପ୍ରଭୁଙ୍କ ନନ୍ଦିଘୋଷ ପ୍ରସ୍ତୁତ କରିବେ। ଡକ୍ଟର ଶରତ ମହାନ୍ତି ଅନେକ ଉପାଧ୍ୟାୟ କଥା କହୁଥିଲେ ଏବଂ ଦେଖୁଥିବେ କି ରଥ ଖୋଳାର ଆମେ ଦେଖୁଥିଲେ ତାଳଜୁ ରଥର ଏବଂ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବେ ବିସ୍ତାରିତ ହୋଇକି ରଥ ଖୋଳା ରହିଛି ଏବଂ ଦେଖୁଥିବେ କି ଜଳ ମଧ୍ୟ ସିଞ୍ଚନ କରାଯାଇ ଶୋଧ କରାଯାଉଛି। ଆପଣ ଦେଖୁଥିବେ ଜଣେ ପାଣିଆ ଆପଣ ସେବାୟତ ଦେଖୁଥିବେ ଜଳ ନେଇକି ଆସୁଛନ୍ତି ଏବଂ ସେ ଜଳ ସିଞ୍ଚନ କରିବେ ଏବଂ ମୋଟାମୋଟି ଭାବେ ଯଦି କହିବା ସେହି ଜଳକୁ ସେମାନେ ଯେଉଁ ରଥ ଚକ ଅଛି ସେ ଚକରେ ଆପଣ ଦେଖୁଥିବେ କି ସେ ସ୍ୱତନ୍ତ୍ର ଭାବରେ କୋଭିଡ଼ କଟକଣା ଭିତରେ ସେ ଜଳକୁ ସିଞ୍ଚନ କରିବାକୁ ଯାଉଛନ୍ତି ଏବଂ ପ୍ରଥମେ ଏହି ତାଳଯୁଦ୍ଧ ରଥର ଦୁଇଟି ଚକକୁ ଶୋଧନ କରାଯାଉଛି ଏବଂ ପାଣି ଜଳସିଞ୍ଚନ କରାଯାଉଛି। ତା ସିଧାସଳଖ ଦୃଶ୍ୟ ଆପଣ ନ୍ୟୁଜ୍ ଏଇଟିନ୍ ମାଧ୍ୟମରେ ଦେଖୁଥିବେ କି ଦେଖନ୍ତୁ କିଭଳି ଭାବରେ ଅଖର ସିଞ୍ଚନ ପରେ ଏବେ ଚକର ସିଞ୍ଚନ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଶୋଧ କରାଯାଉଛି ଏବଂ ଅତ୍ୟନ୍ତ ଶୁଦ୍ଧପୁଦ୍ଧ ଭାବେ ଏହି ନୀତି ପରମ୍ପରା କରାଯାଉଛି। ଯେହେତୁ ମହାପ୍ରଭୁଙ୍କର ଇଏ ରହିଛି ବ୍ୟବସ୍ଥା ନିଶ୍ଚିତ ଭାବେ ପଚାରିବା ଆଜ୍ଞା, ଏଇ ଯେଉଁ ଜଳସିଞ୍ଚନ କରାହେଉଛି ଏଇଟା କ'ଣ ଶୋଧ କରାଯାଉଛି? ଏଇଟା ଶୋଧ କରାଯାଇ ଆଜ୍ଞାମାଳ ଦିଆଯିବ, ଆଚ୍ଛା ଅଖ ଯୋଡ଼ା ହେଲା ପରେ ଅକ୍ଷତି ହେଲା ପରେ ଆଜ୍ଞାମାଳ ଦିଆଯିବ। ଅକ୍ଷୟ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ଆଜି ଦିନ ତମାମ ଏକ ଗୁରୁତ୍ୱପୂର୍ଣ୍ଣ ନୀତି ସମ୍ପାଦନ ହେଉଛି ଏବଂ ଆଜି ଯେହେତୁ ଭଉଁରୀ ସେଥିପାଇଁ ମଧ୍ୟ ରଥ ଆଉ ଚକ ସଂଯୋଗ କରାଯିବ ଏବଂ ଶୁଦ୍ଧପୂତ ଭାବରେ କୋଭିଡ କଟକଣା ଭିତରେ ସମସ୍ତ ନୀତିକାନ୍ତିକୁ ପାଳନ କରୁଛନ୍ତି ସେବାୟତ। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ। ବ୍ରେକ୍ରୁ ସ୍ୱାଗତ। ଜଗତସିଂହପୁର ବାଲିକୁଦା ବ୍ଲକର ଆମ୍ବଶଳା ପଞ୍ଚାୟତ ସାତଟି ୱାର୍ଡକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଗତ କିଛିଦିନ ମଧ୍ୟରେ ଏହି ୱାର୍ଡରୁ 70 ଜଣ ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ତେବେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେବା ପରେ ସେହି ଗାଁରେ ସ୍ଥାନୀୟ ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଆଶା ଅଙ୍ଗନୱାଡ଼ି ଏବଂ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ଏକ ଟିମ୍ ସେହି ୱାର୍ଡରେ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା ପଚାରି ବୁଝୁଛନ୍ତି, ଔଷଧ ଦେଉଛନ୍ତି, ଏଥିସହିତ ଘର ଘର ବୁଲି ଲୋକଙ୍କୁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା, ହାତ ଧୋଇବା ଏବଂ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିବାକୁ ମଧ୍ୟ କହୁଛନ୍ତି। ଏଥିସହିତ ଯେଉଁମାନେ ହୋମ୍ ଆଇସୋଲେସନ୍ରେ ରହିଛନ୍ତି ସେମାନେ ଘରୁ ନ ବାହାରିବା ପାଇଁ ମଧ୍ୟ କୁହାଯାଉଛି, କାହା ସହିତ ମିଳାମିଶା ନ କରିବାକୁ ମଧ୍ୟ ପରାମର୍ଶ ଦିଆଯାଉଛି। ଯଦି ଏହି ତିନିଟି ୱାର୍ଡରେ ଆଉ କାହାକୁ ଜ୍ୱର, ଥଣ୍ଡା, କାଶ ସହିତ ସେଭଳି କିଛି ଲକ୍ଷଣ ଦେଖାଯାଏ ତେବେ ତୁରନ୍ତ ସେହି ଲୋକଙ୍କୁ ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ କୋଭିଡ଼ ଟେଷ୍ଟ କରିବାକୁ ପଠାଯାଉଛି।
ଆଜି ସୁଦ୍ଧା ପ୍ରାୟ 40ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 3 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ ଏହି ଟିମ୍ ପ୍ରତିଦିନ ଘରକୁ ଘର ବୁଲି ରିପୋର୍ଟ ସଂଗ୍ରହ କରି ଉପରିସ୍ଥ ଅଧିକାରୀଙ୍କୁ ଜଣାଉଛନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ଆମ୍ବଶାଳା ପଞ୍ଚାୟତକୁ ସରପଞ୍ଚ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଯଦି ଦେଖିବା ଆମ୍ବଶାଳା ପଞ୍ଚାୟତର 7ଟି ୱାର୍ଡକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। କାହିଁକିନା ଗତ କିଛି ଦିନ ମଧ୍ୟରେ ଏଠି 70ରୁ ଉର୍ଦ୍ଧ୍ୱ ପଜିଟିଭ କରୋନା ପଜିଟିଭ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାଫଳରେ ଏଇ ଯେଉଁ 7ଟି ୱାର୍ଡ ରହିଛି ପଞ୍ଚାୟତର କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଆମେ ଅଛୁ ନାନିକପଡ଼ା ଯେଉଁ ଗାଁରେ ଯେଉଁଟାକି ମଧ୍ୟ କଣ୍ଟେନମେଣ୍ଟ ଏରିଆ ହୋଇଛି। କ'ଣ କହିବେ କିଭଳି ବର୍ତ୍ତମାନ ଏଇ ଗାଁରେ ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ଆପଣ କେମିତି ସୁରକ୍ଷିତ? ଗାଁରେ ସଂକ୍ରମଣ ବହୁତ ଜୋରେ ବଢ଼ି ବଢ଼ି ଚାଲିଛି, ତେଣୁ ସରପଞ୍ଚ ସେ ଦେଖି ତାକୁ ସଟ୍ଡାଉନ୍ ଘୋଷଣା ବି କରିଛନ୍ତି। ଆମେ ଯଦି ନିଜେ ସଚେତନ ନ ହେବା ତାହେଲେ ସଂକ୍ରମଣ ନିଶ୍ଚିନ୍ତ ବଢ଼ି ବଢ଼ିଯିବ, ତେଣୁ ଆମର ତ ନିହାତି ସଚେତନ ହେବା ଆବଶ୍ୟକ। ଲୋକମାନଙ୍କ ସାଙ୍ଗରେ କଣ୍ଟାକ୍ଟରେ ରହି ଲୋକଙ୍କୁ ସଚେତନ କରାଇବା, ତାପରେ ବି ଯେଉଁମାନଙ୍କୁ ପ୍ରୋବ୍ଲେମ୍ ହେଉଛି ସେମାନଙ୍କୁ ହୋମ୍ ଡେଲିଭରି ଦେବା ପାଇଁ ବି ସରପଞ୍ଚ ଆଗେଇ ଆସିଛନ୍ତି, ସିଏ ବି ସେ ଜିନିଷ ସମସ୍ତଙ୍କ ସାଙ୍ଗେ ଡିସ୍କସନ୍ କରିଛନ୍ତି। ସାଧାରଣ ଲୋକଙ୍କୁ କେମିତି କ'ଣ ଆପଣ ବୁଝାଉଛନ୍ତି? ତାଙ୍କୁ ବୁଝା ହେଉଛି ଯେ ସେମାନେ ବେଶୀ ବାହାରକୁ ଟୋଟାଲି ଅର୍ଜେଣ୍ଟ ଦରକାର ପଡ଼ିଲେ ବାହାରିବେ, ମାସ୍କ ପିନ୍ଧି ବ୍ୟବହାର କରିବେ, ଘରୁ ବାହାରିବେ ନାହିଁ, କାହିଁକି ବାୟୁ ଦ୍ୱାରା ବି ସଂକ୍ରମଣ ହୋଇଯାଉଛି। ଆଉ ପଜିଟିଭ କେସ୍ ଯେତେକ ବାହାରିଛନ୍ତି ସେମାନେ ସବୁ ହୋମ୍ ଆଇସୋଲେସନ୍ରେ ଭଲକି ରହିବେ, ହାତ ହ୍ୟାଣ୍ଡ ୱାଶ୍ କରିବେ, 7 ପ୍ରକାର ହାତ ଧୋଇବେ ଏବଂ ମାସ୍କ ବ୍ୟବହାର କରି ଖାଇବା ଆଗରୁ ହାତ ଧୋଇବେ, ଭଲକି ପରିଷ୍କାର କରି ଖାଇବେ, ଆଉ ନିଜେ ପରିଷ୍କାର ପରିଚ୍ଛନ୍ନ ରହିବେ, ଆଉ ଲୋକମାନଙ୍କୁ ସଚେତନ କରିବେ, କେମିତି ବାହାରକୁ ବାହାରିବେ ନାହିଁ। ବାହାରକୁ ନ ଯିବା ପାଇଁ ଆମେ ଲୋକମାନଙ୍କୁ ବେଶୀ ମନା କରିଛୁ, ଯଦି ଅର୍ଜେଣ୍ଟ କିଛି ଦରକାର ଅଛି ବାହାରକୁ ଯାଆନ୍ତୁ। ଆମେ ସାନିଟାଇଜର ମାସ୍କ ସମସ୍ତଙ୍କୁ ଘରେ ଘରେ ଦେଇଦେଇଛୁ, ଆଉ ସମସ୍ତଙ୍କୁ ହାତ ଧୋଇବା ପାଇଁ କି ବାରମ୍ବାର କହିଛୁ। ଆମେ ବାରମ୍ବାର କହୁଛୁ ଘରୁ ବାହାର ନ ଅତି ଜରୁରୀ କାମ ପଡ଼ିଲେ ବାହାରକୁ ଯିବା ପାଇଁ ପଡ଼େ, ମାସ୍କ ବାନ୍ଧିବ, ହାତରେ ସାନିଟାଇଜର ମାରିବ, ଆସିଲେ ଘରକୁ ମଧ୍ୟ ଡ୍ରେସ୍ ପତ୍ର ଉତାରିକି ତାକୁ ଧୁଆ ପରିଷ୍କାର ପରିଚ୍ଛନ୍ନତା କରିବ, ସାନିଟାଇଜର ମାରି ଘର ଭିତରେ ପଶିବ, ସୁରକ୍ଷା ରହିବା, ପିଲାମାନଙ୍କୁ ସୁରକ୍ଷା ରଖିବା ପାଇଁ ସେ ଆମେ ଏହାସବୁ ଆୱାରନେସ୍ ଦେଉଛୁ ଘରେ ଘରେ ବୁଲିକି। କିଛି ଅମାନିଆ ଯୁବକମାନେ ବଜାରଘାଟରେ ବୁଲୁଛନ୍ତି ଏବଂ ତା ମଧ୍ୟ ଆମେ ବଜାରଘାଟରେ ତାଙ୍କୁ ମନା କରୁଛୁ ଯେ ଘରୁ ବାହାରନ୍ତୁ ନାହିଁ। ଘରୁ ବାହାରିଲେ ଆବଶ୍ୟକତା ଥିଲେ ଘରର କୌଣସି ଯଦି ଆବଶ୍ୟକତା ଅଛି ତାହେଲେ ଆମ ସରପଞ୍ଚ ଜରିଆରେ ଖବର କରନ୍ତୁ ଏବଂ ତମ ହୋମ୍ ଡେଲିଭରିରେ ଆମେ ସବୁ ଜିନିଷ ପହଞ୍ଚାଇ ପାରିବୁ। ଏବଂ ଆୱାରନେସ୍ଟା ଆମର ରହିଛି ଯେ ଘରୁ କେହି ବାହାରକୁ ବାହାରନ୍ତୁ ନାହିଁ, ଘରୁ ବାହାରିଲେ ତମେ ମାସ୍କ ପିନ୍ଧ, ଯଦି ଆବଶ୍ୟକତା ଅଛି କିଛି ମେଡ଼ିକାଲ ପ୍ରୋଗ୍ରାମ ତାହେଲେ ସରପଞ୍ଚ ସହିତ କଣ୍ଟାକ୍ଟ କରନ୍ତୁ ଏବଂ ମେଡ଼ିକାଲ ଯିବା ପାଇଁ ବ୍ୟବସ୍ଥା କରାଯିବ। ଏବଂ ସାନିଟାଇଜ ମାସ୍କ ଏଇଟା ମୁଖ୍ୟ ଜିନିଷ ହେଉଛି, ସାନିଟାଇଜ ନକଲେ ତମେ ସଂକ୍ରମଣ। ରାଜ୍ୟରେ କମୁଛି ସଂକ୍ରମିତଙ୍କ ସଂଖ୍ୟା, 10,000 ତଳେ ରହିଛି ଦୈନିକ ସଂକ୍ରମଣ। ଆଜି ରାଜ୍ୟରେ 8,839 ନୂଆ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଜୁନ୍ 2 ଚିହ୍ନଟ ହୋଇଥିଲେ 8,399 ଏବଂ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଜୁନ୍ 1 ଆକ୍ରାନ୍ତ ହୋଇଥିଲେ 8,735। ଏଭଳି ଭାବରେ ଯଦି ଜୁନ୍ ମାସର କଥା ଦେଖିବା ତାହେଲେ ଜୁନ୍ ମାସରେ 10,000 ତଳେ ରହିଛି ସଂକ୍ରମିତଙ୍କ ସଂଖ୍ୟା। ଯଦିଓ ମୃତ୍ୟୁ ସଂଖ୍ୟା ବଢ଼ୁଛି ତଥାପି ସଂକ୍ରମଣ କମିବାର ମଧ୍ୟ ଏକ ଶୁଭ ସୂଚନା ଆସୁଛି। ସମ୍ପର୍କ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ସୁନୀଲ କୋଟା। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଜୁନ୍ ମାସରେ କୁହାଯାଉଥିଲା ଯେ ପିକ୍କୁ ଆସିସାରିଲା ପରେ ଜୁନ୍ ମାସରେ ପୁରା କମିଯିବ, ତାହା ବର୍ତ୍ତମାନ ପ୍ରତିଫଳିତ ହେଉଛି ନା କ'ଣ କହିବେ? ନିଶ୍ଚୟ ରୂପେ ମୁଁ କହିବାକୁ ଚାହିଁବି, ଏଇଟା ଗୋଟେ ତ ଟ୍ରେଣ୍ଡ ଲାଗି ରହିଛି, ବିଗତ କିଛି ଦିନ ଧରି ଲଗାତାର ଆମର ସଂଖ୍ୟାରେ ହ୍ରାସ ଘଟୁଛି। ଯଦିଓ ମଝିରେ ସେ ଯେଉଁ ବାତ୍ୟା ପାଇଁ କିଛି ଦିନ ପାଇଁ ଟେଷ୍ଟିଂ ସଂଖ୍ୟା କମିଥିଲା, ବର୍ତ୍ତମାନ ପ୍ରାୟ ଟେଷ୍ଟିଂ ମଧ୍ୟ 60,000 ଅଧିକ ରହୁଛି, ରୋଗୀଙ୍କ ଦୈନିକ ଆକ୍ରାନ୍ତ ସଂଖ୍ୟା ଲଗାତାର କମି ଆସୁଛି ଏବଂ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି କେସ୍ ପଜିଟିଭିଟି ରେଟ୍ ମଧ୍ୟ ଲଗାତାର କମି ଆସୁଛି, ନିଶ୍ଚୟ ରୂପେ ୱେଲକମ୍ ସାଇନ୍ସ। କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ ଭାଳିଣୀ ପକେଇବା ଗୋଟେ ତଥ୍ୟ ହେଉଛି ସେଇ ମୃତ୍ୟୁ ହାରଟା, କାହିଁକି ସେଇଟା ତ ଥମୁ ନାହିଁ। ମୁଁ ଭାବୁଛି ତାର କିଛିଟା ଅଲଗା ମଧ୍ୟ ଆମକୁ ମାନେ ଆଙ୍ଗେଲ ଦେଖିବାକୁ ପଡିବ, କେଉଁ ବର୍ଗର ଲୋକଙ୍କ କ୍ଷେତ୍ରରେ ମୃତ୍ୟୁ ହେଉଛି, ଅନ୍ୟ କିଛି ଆନୁଷଙ୍ଗିକ ରୋଗ ରହିଛି କି ନାହିଁ। ତା ଛଡ଼ା ଯଦି ହେଇପାରୁଛି ଏଇ ମୃତ୍ୟୁବରଣ କରୁଥିବା ଲୋକଙ୍କର ଯଦି ସାମ୍ପଲ ରହିଛି ତାକୁ ଆମେ ଜେନୋମିକ୍ ସାମ୍ପଲ ଟେଷ୍ଟିଂ ମଧ୍ୟ କରିପାରିବା, ତାହେଲେ କିଛି ଆମକୁ ଅଲଗା ମଧ୍ୟ ଆଇଡିଆ ମିଳନ୍ତା କାହିଁକି ସେ ମୃତ୍ୟୁ ହାରରେ ରୋକ ଲାଗିପାରୁନାହିଁ। କିନ୍ତୁ ଯେମିତି ଉଭୟ କେନ୍ଦ୍ର ସରକାର ତଥା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଲଗାତାର ରୂପେ କହି ଆସିଛନ୍ତି, ଯେପର୍ଯ୍ୟନ୍ତ କେସ୍ ପଜିଟିଭିଟି ରେଟ୍ 5% ତଳକୁ ଯାଇନାହିଁ, ଆମକୁ ନିଶ୍ଚୟ ରୂପେ ଏହି ପ୍ରତିବନ୍ଧକ ସହ ରହିବାକୁ ପଡିବ। ଏବଂ ଆଗାମୀ ଦିନରେ ଆମର ତ ପର୍ବ କଥା ଆମେ ବାରମ୍ବାର କହି ଆସୁଛେ, ରଜ କଥା କୁହନ୍ତୁ, ସାବିତ୍ରୀ କଥା କୁହନ୍ତୁ, ନିଶ୍ଚୟ ତାହାକୁ ଆଖି ରଖି ଲକଡାଉନ୍ଟେ ମଧ୍ୟ ଜାରି ରହିଛି। ମୁଁ ନିଶ୍ଚୟ ରୂପେ ଭାବୁଛି
17 ଆମର ଲାଷ୍ଟ ଡେଟ୍ ରହିବା କଥା, ତାପରେ ନିଶ୍ଚୟ ରୂପେ ଆମେ କିଛି ମାତ୍ରାରେ ସ୍ୱାଭାବିକ ଜୀବନକୁ ଫେରିପାରିବା। ସୁନୀଲ ସାର୍, ତାହେଲେ ଆମେ କହିପାରିବା ପିକ୍ ହୋଇସାରିଛି ନା ଏକ ସାମୟିକ ଭାବେ ଟିକେ କମିଛି, ହୁଏତ ଆଗକୁ ମଧ୍ୟ ପୁଣି ଥରେ ଆକ୍ରାନ୍ତ ବଢିପାରେ? ଦେଖନ୍ତୁ, ଆମର ଲଗାତାର ମୁଁ ଯେତିକି ମୋର ଆକଳନ ହେଉଛି, ସପ୍ତାହେ ଧରି ଲଗାତାର ଏହିଭଳି ସଂଖ୍ୟା ଆମେ ଯେହେତୁ ଦେଖି ଆସୁଛେ, ମୁଁ ଭାବୁଛି ବର୍ତ୍ତମାନ ଆମେ ପିକ୍ ଅତିକ୍ରମ କରିସାରିଛେ। ନିଶ୍ଚୟ ରୂପେ ଲହଡ଼ିଟି ନିମ୍ନଗାମୀ ହେଉଛି। ମୋ ବ୍ୟକ୍ତିଗତ ସ୍ତରରେ ବି ମୁଁ କହିପାରିବି, ଯେହେତୁ ଗଞ୍ଜାମବାସୀ କିଛି ଦିନ ତଳେ ବହୁମାତ୍ରାରେ ଯେଉଁ ଆମକୁ ଯେଉଁ ଡିଷ୍ଟ୍ରେସ୍ କଲ୍ସ ଆସୁଥିଲା, ଦୈନିକ ଆମର ବେଡ୍ ପାଇଁ କୁହନ୍ତୁ, ମେଡିସିନ୍ ପାଇଁ କୁହନ୍ତୁ, ଅକ୍ସିଜେନ୍ ପାଇଁ କୁହନ୍ତୁ, କିନ୍ତୁ ଗତ 10 ଦିନ ହେଲାଣି ମୋର ବ୍ୟକ୍ତିଗତ ସ୍ତରରେ କେବଳ ମୁଁ ନିଜେ ନୁହେଁ, ଆମର ସାଙ୍ଗସାଥି ବି ଯାହାମାନେ ରହିଛନ୍ତି ଆକ୍ରସ୍ ଓଡ଼ିଶା, ସମସ୍ତେ ମାନେ ଭଲ ମାନେ ରିଭ୍ୟୁ ହିଁ ଦେଉଛନ୍ତି। କିନ୍ତୁ ଯେଉଁ କିଛିଟା ଜିଲ୍ଲା ରହିଛି, ନିଶ୍ଚୟ ରୂପେ ସେଇଟା ବର୍ତ୍ତମାନ ବି ମୁଣ୍ଡ ବ୍ୟଥାର କାରଣ ରହିଛି। ତା ପ୍ରତି ଆମକୁ ଆହୁରି ଅଧିକ ଧ୍ୟାନ ଦେବାକୁ ପଡିବ। ଯଦିଓ ଆମେ 17 ପରେ ଯଦି ଗୋଟେ କୋହଳତାର ଗୋଟେ ଷ୍ଟେଜକୁ ଯାଉଛେ, ଯେଉଁ ଜିଲ୍ଲା ଗୁଡାକ ବହୁ ସଂଖ୍ୟାରେ ଆକ୍ରାନ୍ତ ହେଉଛନ୍ତି, ସେଇଠି କିଛିଟା କଟକଣା କରିବା ଦରକାର, ଯଥା ଯଦି ଟ୍ରାଭେଲ ରେଷ୍ଟ୍ରିକ୍ସନ୍ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ କିଛି ରେଷ୍ଟ୍ରିକ୍ସନ୍ ମଧ୍ୟ ସେଇଠି ଇମ୍ପୋଜ୍ କରି ବାକି ଜିଲ୍ଲା ଗୁଡାକୁ ଯଦି ଆମେ କିଛି ମାତ୍ରାରେ କୋହଳ କରିପାରନ୍ତେ ତାହେଲେ ଭଲ ହୁଅନ୍ତା। ମୁଁ ଭାବୁଛି 17 ପରେ କିଛି ଗୋଟେ ବେଟର ପିକ୍ଚର ନିଶ୍ଚୟ ରୂପେ ଆମେ ସାମ୍ନା କରିବା। ଆମେ କହିପାରିବା ଜୁନ୍ରେ ପୁରା କମିଯିବ? ନିଶ୍ଚୟ ରୂପେ ଜୁନ୍ରେ କମିଯିବ, କିନ୍ତୁ ଦେଖିବେ ବର୍ତ୍ତମାନ ଗୁଡ଼ାଏ ଫୋରମରେ ଆଲୋଚନା ଚାଲିଛି, କମି ତ ଯିବ ନିଶ୍ଚୟ ରୂପେ, କିନ୍ତୁ ଆଗାମୀ ଦିନରେ ଆମକୁ ଗୋଟେ ତୃତୀୟ ଲହଡ଼ି ପାଇଁ ମଧ୍ୟ ପ୍ରସ୍ତୁତ ହୋଇ ରହିବାକୁ ପଡିବ ବୋଲି ଗୋଟେ ଯୋଉ ଆଲୋଚନା ବହୁତ ଗୁଡ଼ାଏ ଫୋରମରେ ଚାଲିଛି, ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡିବ। କମିଲେ ସୁଦ୍ଧା କୌଣସି ବି କ୍ଷେତ୍ରରେ ଆମକୁ ଯେପର୍ଯ୍ୟନ୍ତ 90% ଲୋକେ ଭ୍ୟାକ୍ସିନ୍ ଗ୍ରହଣ କରିନାହାନ୍ତି, 80-90% ଯେତେବେଳେ ଭ୍ୟାକ୍ସିନ୍ ଗ୍ରହଣ କରିନାହାନ୍ତି, ସେପର୍ଯ୍ୟନ୍ତ ଆମକୁ ଏଇ ଯୋଉ ଷ୍ଟାଣ୍ଡାର୍ଡ ପ୍ରିକସନ୍ ମାନି ରହିବାକୁ ପଡିବ, ନହେଲେ ତୃତୀୟ ଲହଡ଼ି ଆଉ ଗୋଟେ କରାଳ ରୂପ ନେଇ ସାମ୍ନାକୁ ଆସିପାରେ। ଏବଂ ଆମକୁ ଯୋଉ ମାନେ ଦେଖିବେ ଯୋଉ ଏତେ ଦିନ ଲକଡାଉନ ପରେ ଲୋକେ ହଠାତ୍ କିନା ଗୋଟେ ରିଲିଜ୍ ଫେନୋମେନରେ ଆସିଥାନ୍ତି, ମାନେ ଗୋଟେ ଆନନ୍ଦ ଉଲ୍ଲାସର ସମୟ ଆସିଥାଏ, ମାନେ ଅଦରକାରୀ ଗୋଟେ ଜନସମାଗମ ବହୁତ ମାତ୍ରାରେ ବଢି ଯାଇଥାଏ। ତେଣୁ ନିଶ୍ଚୟ ରୂପେ ମୁଁ ଭାବୁଛି କଟକଣାଟି କୌଣସି ବି କ୍ଷେତ୍ରରେ ଆମକୁ କୋହଳ କରିବାକୁ ପଡିବ ନାହିଁ, କାରଣ ଗୋଟେ ଷ୍ଟେଜ୍ ଆସିଥିଲେ ଆମେ ଭାବିଲେ ସମ୍ପୂର୍ଣ୍ଣ ରୂପେ ଆମେ ଭାଇରସକୁ ପ୍ରତିହତ କରିଛେ, କିନ୍ତୁ ପୁନଃ ଭାଇରସ ନିଜର ଉଗ୍ର ରୂପ ନେଇ ସାମ୍ନାକୁ ଆସିଲା, ତେଣୁ ଆହୁରି କିଛି ଦିନ ଆମକୁ କଟକଣା ମଧ୍ୟରେ ରହିବାକୁ ପଡିବ। ବର୍ତ୍ତମାନ ଭିତରେ ସୁନୀଲ ସାର୍, ଗୋଟେ ବଡ଼ କଥା ହଉଛି, ବର୍ତ୍ତମାନ ତ ଆକ୍ରାନ୍ତଙ୍କ ସଂଖ୍ୟା କମୁଛି, ଆମେ କ'ଣ କହିପାରିବା? ଟୀକାକରଣ ଗୁରୁତ୍ୱ ଦେଲା ପରେ କମିଲା ନା ସଚେତନତା ବଢ଼ିଲା ନା ଲକଡାଉନ ସଟଡାଉନର ଫଳ ପଡ଼ିଲା ନା ଲୋକଙ୍କ ଭିତରେ ଆଣ୍ଟିବଡି କ୍ରିଏଟ୍ ହେଇସାରିଲା, କ'ଣ ପାଇଁ କମିଲା? ବହୁତ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମୁଁ ବର୍ତ୍ତମାନ ମୋର ବ୍ୟକ୍ତିଗତ ଯାହା ରାୟ ରହିବ, 2 ଫ୍ୟାକ୍ଟରକୁ ଆମେ ଦେଖିବାକୁ ପଡିବ। ଗୋଟେ ହେଉଛି ବହୁ ସଂଖ୍ୟାରେ ଲୋକେ ବର୍ତ୍ତମାନ ଆକ୍ରାନ୍ତ ହୋଇସାରିଲେଣି, ତେଣୁ କିଛି ନା କିଛି ମାତ୍ରାରେ ଆପଣ ଯେମିତି କହିଲେ ବହୁ ଲୋକଙ୍କ କ୍ଷେତ୍ରରେ ଆଣ୍ଟିବଡି ତିଆରି ହେଇଯାଇଛି। ଦ୍ୱିତୀୟ ଗୋଟେ କଥା ହେଉଛି, ନିଶ୍ଚୟ ରୂପେ ଲକଡାଉନ ସଟଡାଉନକୁ ଶ୍ରେୟ ଦେବାକୁ ପଡିବ। ଭ୍ୟାକ୍ସିନ୍କୁ ଆମେ ସେତେବେଳେ ଶ୍ରେୟ ଦେଇପାରିବା ଯେତେବେଳେ କି ଆଟଲିଷ୍ଟ 50-60% ଲୋକେ ଭ୍ୟାକ୍ସିନ୍ ଗ୍ରହଣ କରନ୍ତି, ଯେଉଁଥିରେ କି ହର୍ଡ ଇମ୍ୟୁନିଟିର ବିକଶିତ ହେବ। ନିଶ୍ଚୟ କିଛି ମାତ୍ରାରେ ତ ସହାୟକ ହେଉଛି, କିନ୍ତୁ ଆମର ଯେଉଁ ମୁଖ୍ୟ 2 ଫ୍ୟାକ୍ଟର ରହୁଛି, ଆପଣ ଯେମିତି କହିରଖିଲେ ଅଲରେଡି ବହୁ ସଂଖ୍ୟାରେ ଲୋକେ ଆକ୍ରାନ୍ତ ହେଲେଣି, ଆଣ୍ଟିବଡି ଗୁଡ଼ାଏ ଲୋକଙ୍କ ଦେହରେ ତିଆରି ହେଲାଣି, ତା ଛଡ଼ା ଲକଡାଉନ ତଥା ସଟଡାଉନ, ଏଇ ସବୁ ଫ୍ୟାକ୍ଟରକୁ ଆମକୁ ଧ୍ୟାନ ଦେବାକୁ ପଡିବ। ଲୋକଙ୍କ ତ ନିଶ୍ଚୟ ରୂପେ କଣ୍ଟ୍ରିବ୍ୟୁସନ୍ ରହିଛି, ଲୋକଙ୍କର ଯଦି ସହଯୋଗ ନ ରୁହେ, ଲୋକମାନେ ଯଦି ନିୟମ ପାଳନ ନ କରନ୍ତି, ତାହେଲେ ତ କେବେ ହେଲେ ବି ଆମେ ଯୁଦ୍ଧ ବିରୋଧରେ ଜିତିପାରିବା ନାହିଁ। ସୁନୀଲ ସାର୍, ଆଉ ଗୋଟେ ବଡ଼ କଥା ହେଉଛି ଯେ ଆପଣ ସହରାଞ୍ଚଳ ଲୋକ ସଚେତନ ହୋଇଛନ୍ତି ଏବଂ ଟେଷ୍ଟ ଲୋକଙ୍କ ଭିତରେ କରୋନା ଆକ୍ରାନ୍ତ ହେଉଛି, କିନ୍ତୁ ଗ୍ରାମାଞ୍ଚଳକୁ ମଧ୍ୟ କରୋନା ବ୍ୟାପିଲାଣି, ଯଦି ଗ୍ରାମାଞ୍ଚଳରେ ଟେଷ୍ଟକୁ ତ୍ୱରାନ୍ୱିତ କରାଯିବ, ହୁଏତ ଏ ସଂଖ୍ୟା ବଢ଼ିପାରେ, ଏମିତି କିଛି ଆକଳନ କରିପାରିବା କି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଲକ୍ଷ୍ମୀ ବାବୁ ଆପଣ କହିଛନ୍ତି, କାରଣ ବର୍ତ୍ତମାନ ସହରାଞ୍ଚଳରେ ଯେତିକି ଫୋକସ୍ ରହିଛି, ଗ୍ରାମାଞ୍ଚଳରେ ସେତେଟା ଫୋକସ୍ ନିଶ୍ଚୟ ରୂପେ ଏବେ ନାହିଁ। ଯେକୌଣସି ବି ପରିସ୍ଥିତି ଆସୁନା କାହିଁକି, ଗ୍ରାମାଞ୍ଚଳରେ ଫୋକସ୍ ଟିକେ କମ୍ ରହିଥାଏ। ତେଣୁ ଆମ ଯୋଉ ବର୍ତ୍ତମାନ 60,000 ଯୋଉ ଦୈନିକ ଟେଷ୍ଟ ଆକଳନଟି ଯୋଉ ଆଇବିଆର ର ଟ୍ୱିଟ୍ ଜରିଆରେ ଜଣାପଡୁଛି, ବହୁତ ବଢିଆ କଥା। ମୁଁ ଭାବୁଛି ସେଥିରୁ ଆମକୁ ଏତିକି ବି ସଂଖ୍ୟା ସୂଚାଇବାକୁ ପଡିବ ଯେ କେତେ ମାତ୍ରାରେ ଗ୍ରାମାଞ୍ଚଳ ରହୁଛି, କେତିକି ସହରାଞ୍ଚଳ ରହୁଛି, ଗ୍ରାମାଞ୍ଚଳ ଲୋକେ କେତେ ଜଣ ଚିହ୍ନଟ ହେଉଛନ୍ତି, ସହରାଞ୍ଚଳରେ କେତିକି ଚିହ୍ନଟ ହେଉଛନ୍ତି, ତା ଛଡ଼ା କେସ୍ ପଜିଟିଭିଟି ରେଟ୍ ବି ଉଭୟ ଅଞ୍ଚଳରେ ଆମେ ଯଦି ପୃଥକ କରି ଦେଖାନ୍ତେ, ତାହେଲେ ଆକ୍ଚୁଆଲ ସିନାରିଓଟା ଆମକୁ ଜଣାପଡ଼ନ୍ତା, ଯାହାଦ୍ୱାରା କି ଆମେ ଆଉ ଟିକେ ମାନେ ଫୋକସ୍ଡ ଆକ୍ଟିଭିଟି ନେଇପାରନ୍ତେ, ଯେଉଁଥିରେ ଭିଲେଜ ଲେଭେଲରେ ଆମର ଆଉ ଗୋଟେ ସେଟା ମାନେ ଯୋଉ ହେଲ୍ଥ ପ୍ରୋଭିଜନ ସିଷ୍ଟମଟା ରହିଛି, ତାକୁ ମଧ୍ୟ ଆହୁରି ବଳବତ୍ତର କରାଯାଇପାରନ୍ତା। ନିଶ୍ଚିତ ଭାବରେ ଆମେ ଗ୍ରାମାଞ୍ଚଳକୁ ମଧ୍ୟ ଗୁରୁତ୍ୱ ଦେବା ଦରକାର, ବର୍ତ୍ତମାନ ସହରାଞ୍ଚଳ ଫୋକସ୍ ରହିଛି ଏବଂ ଗ୍ରାମାଞ୍ଚଳରେ ମଧ୍ୟ ଧୀରେ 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 କରୋନା ବ୍ୟାପିବାର ଆରମ୍ଭ କଲାଣି, ତେଣୁ ଗ୍ରାମାଞ୍ଚଳରେ ମଧ୍ୟ ଫୋକସ୍ ରହିବା ଦରକାର ପଡ଼ୁଛି। ଏହା ଭିତରେ ମଧ୍ୟ ଲୋକଙ୍କର ଗୋଟେ ରହୁଛି ଯେ ଦାୟିତ୍ୱ ରହୁଛି, ସରକାରଙ୍କର ଯେଉଁ କଟକଣା ରହିଛି ତାକୁ ମାନିବା ଦରକାର ପଡ଼ୁଛି, ଏବଂ ଯଦି କରୋନା କମିଗଲା ବୋଲି ଖୁଲମଖୁଲା ବୋଲିବା ଏବଂ ଖୁସି ମନେଇବା ଉଚିତ ନୁହେଁ, ଏବଂ ନିଜକୁ ସତର୍କ ରହିବାକୁ ପଡ଼ିବ, କାରଣ ଆଗକୁ ମଧ୍ୟ ତୃତୀୟ ଲହରକୁ ମଧ୍ୟ ଆମେ ଅସ୍ୱୀକାର କରିପାରିବା ନାହିଁ। ଧନ୍ୟବାଦ ଶ୍ରୀଯୁକ୍ତ କୋଟା, ଅଧିକ ଆଲୋଚନା କରିଥିବାରୁ। ଏଥିରେ ବରିଷ୍ଠ ଚିକିତ୍ସକ ଡକ୍ଟର ସୁନୀଲ କୋଟା, ଯିଏ ଅଧିକ ଆଲୋଚନା କରୁଥିଲେ କାହିଁକି ରାଜ୍ୟରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଛି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ, ନମସ୍କାର।